ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶାଲ ଓଡ଼ିଶାର ପାରମ୍ପରିକ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ନେଇକି ଆସିଛି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କ ପିଠା ପରଫେକ୍ଟ ଓ ଜାଲିଦାର ବନିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ପିଠା ପାଇଁ ନର୍ମାଲ 2 ଗିନା ଅରୁଆ ଚାଉଳ ନେଇଛି, ଯେଉଁଟାକି ଆମେ ପିଠା ବନାନ୍ତି ଯେଉଁ ଚାଉଳରେ। ଏଇଠି ମୁଁ ଗୋଟେ ଗିନା ଆଉ ଅଳ୍ପ କିଛି ବିରି ନେଇଛି। ପ୍ରଥମେ ଆମେ 2 ଗିନା ଚାଉଳକୁ ଅଲଗା ଆଉ 2 ଯେଉଁ ରଖିଥିଲେ ବିରି ତାକୁ ଅଲଗା କରିକି ବତୁରେଇ ନେବା। 3-4 ଘଣ୍ଟା ଆମେ ବତୁରେଇ ନେବା। ଏବେ ଆମେ ପୁର ପ୍ରସ୍ତୁତ କରିବା ଏଇ ବତୁରିବା ଭିତରେ। ଏଇଠି ମୁଁ ଗୋଟେ ନଡ଼ିଆ ନେଇଛି, ଗୋଟେ କୋରଣା ସାହାଯ୍ୟରେ ମୁଁ ତାକୁ କୋରିକି ନେଇ ଆସିଛି। ଦେଖନ୍ତୁ, ଏଠି ମୁଁ 200 ଗ୍ରାମର ଗୁଡ଼ ନେଇଛି ଆଉ ଏଇଠି 2ଟି ଗୁଜୁରାତି ଆଉ କିଛି ଗୋଲମରିଚକୁ ମୁଁ ଗୁଣ୍ଡ କରିକି ନେଇକି ଆସିଛି। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। ସେଥିରେ 2ରୁ 3 ଚାମଚ ପାଣି ଦେବା, ବେଶୀ ଦେବାନି। ଆମର ଏଇଟା ଟେଳା ଗୁଡ଼, ସେଥିପାଇଁ ଆମେ ଟିକେ ପାଣି ଲାଗିବ। ଗୁଡ଼କୁ ଆମେ ପ୍ରଥମେ ଦେଇଦେବା, ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପିଠା ଖଡ଼ିକା ସାହାଯ୍ୟରେ ଟିକେ ଟିକେ ଆମେ ତାକୁ ଭାଙ୍ଗିଦେବା। ସେଇଟା ଆପେ ଆପେ ଏମିତି ବି ଗରମ ହେଲେ ସେଇଟା ମେଲ୍ଟ ହେଇଯିବ। ଏ ଦେଖନ୍ତୁ, ଆମର ମେଲ୍ଟ ହେଇ ଆସିଲାଣି। ତାକୁ ଆମେ ପିଠା ଖଡ଼ିକା ସାହାଯ୍ୟରେ ଏମିତି ବାରମ୍ବାର ଘାଣ୍ଟୁଥିବା, ନହେଲେ ଆମର ଗୁଡ଼ ତଳୁ ଲାଗିଯିବ। ଏଇ ଦେଖନ୍ତୁ, ଏବେ ପୁରା ମେଲ୍ଟ ହେଇଯାଇଛି ଆମର ଗୁଡ଼। ଆମେ ଏତିକି ରଖିବା, ତାକୁ ଆମକୁ ପାଗ କରିବାର ନାହିଁ, କାହିଁକିନା ଆମେ ପୁର ବନେଇବା। ଆଉ ଖାଲି ସେଇଟା ତରଳିଯିବ ପୁରା, ତାପରେ ଆମେ ସେଥିରେ ନଡ଼ିଆ ଦେଇଦେବା। ନଡ଼ିଆକୁ ଦେଇକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଆଉ ଯେମିତି ସବୁ ଗୁଡ଼ ଆଉ ନଡ଼ିଆ ଆମର ମିଶିଯିବ ଭଲସେ। ତାପରେ ଆମେ ତାକୁ ମିଶାଇଲା ପରେ ଆମେ ସେଥିରେ ଯେଉଁ ଗୁଜୁରାତି ଆଉ ରଖିଥିଲେ ନା ଗୁଜୁରାତି, ଏ ଯେଉଁ ଆମର ଗୋଲମରିଚର ଗୁଣ୍ଡକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ତାକୁ ବାରମ୍ବାର ଏମିତି ପିଠା କାଡ଼ିକା ସାହାଯ୍ୟରେ ଭାଜୁଥିବା, ନହେଲେ ଆମର ତଳୁ ଲାଗିଯିବ। ଟିକେ ଆମେ ଛାଡ଼ିଦେବା, ପୁଣି ତାକୁ ପିଠା କାଡ଼ିକା ସାହାଯ୍ୟରେ ଆମେ ତାକୁ ଏମିତି ଭାଜି ଭାଜି ନେବା। ମଝିରେ ମଝିରେ ଆମେ ତାକୁ ଖେଳେଇ ଦେଉଥିବା, ଯେମିତି ଆମର ନଡ଼ିଆର ପାଣିଟା ପୁରା ମରିଯିବ ଆଉ ସେଇ ଗୁଡ଼ ଯେଉଁରେ ଯେଉଁ ଟିକେ ପାଣି ଦେଇଥିଲେ ସେଇଟା ପୁରା ମରିଯିବ ଆଉ ଆମର ଶୁଖା ଶୁଖା ଟିକେ ହେଇଯିବ, ଅଠାଳିଆ ହେବ, ପୁରା ଶୁଖିଲା ଆମେ କରିବାନି ତାକୁ। ଏ ଦେଖନ୍ତୁ, ଏମିତି ମେଞ୍ଚା ମେଞ୍ଚା ହେଇକି ପଡ଼ିବ, ସେତେବେଳେ ଆମେ ଜାଣିବା ଆମର ପୁର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଆମର ପୁରା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଯେଉଁ ବିରିକୁ ମୁଁ ବତୁରେଇକି ରଖିଥିଲି, 3-4 ଘଣ୍ଟା ପରେ ମୋର ଚୁନା କରିକି ନେଇ ଆସିଛି ଆଉ ବାଟିକି ମୁଁ ନେଇ ଆସିଛି। ଏବେ ଆମେ ଗୋଟେ ବଡ଼ ପାତ୍ରରେ ତାକୁ ଦେଇଦେବା ବିରିକୁ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆମର ଲୁଣ ଲାଗିବ ଆମେ ଏଇଠି ବିରିରେ ଦେଇଦେବା ଫାଷ୍ଟରୁ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ଆମେ ଏମିତି ଫେଣିବା, ତାକୁ ଗୋଟେ ଡାଇରେକ୍ସନ୍ରେ ଆମେ ଏମିତି କରିବା, ଯେମିତି ଆମର ପୁରା ସଫ୍ଟ ହେଇଯିବ, ବିରିଟା ପୁରା ହାଲକା ହେଇଯିବ ଆଉ ପାଣିଆ। ଦେଖନ୍ତୁ, ପାଣି ବାହାରିଲାଣି। ଲୁଣ ଦେଲେ ନା ଆମର ବିରିରୁ ପାଣି ହେଇଯିବ, ମୁଁ ସେଥିପାଇଁ ଚୁନା କରିକି ନେଇଛି। ଚୁନା ଦେଲା ପରେ ଏଇଟା ଠିକ୍ ହେଇଯିବ ୟାର ବ୍ୟାଟର୍। ଏ ଦେଖନ୍ତୁ, ଏବେ ଆମେ ଆମର କ୍ୱାଣ୍ଟିଟି ଟିକେ ବଢ଼ିଗଲାଣି ବିରିର। ଏହି ସମୟରେ ଆମେ ତାକୁ ଦେଇଦେବା ଚୁନାକୁ। ଚୁନାକୁ ଦେଇକି ଆମେ ତାକୁ ଭଲ ଭାବରେ ବିରି ଆଉ ଚୁନାକୁ ପୁରା ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତିକି ଆମର ଚୁନା ଜମା ଦିଶିବନି। ବିରି ଆଉ ଚୁନା ପୁରା ମିଶିକି ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ଆମେ ଏତିକି ରଖିବା ବହଳିଆ। ପାଣିଆ କଲେ ଆମର ସେଇଟା ବାହାରି ପଡ଼ିବ ପତ୍ରରୁ, ନହେଲେ ବେଶୀ କାଠୁଆ କଲେ ପିଠା ଟାଣ ହେବ। ଆମେ ଏତିକି ହିଁ ରଖିବା ତା'ର ଗୋଳାଟାକୁ। ଏବେ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା 2 ଘଣ୍ଟା। ଏଇ ଭିତରେ ଆମେ ଆଉ ୟାର ତ ମେନ୍ ହେଉଛି ହଳଦୀ ପତ୍ର ପିଠା ୟାର ନାଁ, ତେଣୁ ହଳଦୀ ପତ୍ରରେ ହିଁ ଆମେ ତାକୁ ବନେଇବା। ପ୍ରଥମେ ଆମେ ହଳଦୀ ପତ୍ର ଗୁଡ଼ିକୁ ସାଇଜ୍ କରିକି କାଟି ନେବା। ଏଇଠି ମୁଁ ଗୋଟେ କଇଁଚି ନେଇଛି, ଆପଣ ଚାହିଁଲେ ପନିକିରେ ବି କାଟିପାରିବେ, କିନ୍ତୁ ମୁଁ ଯେତେ ଥର ଟ୍ରାଏ କରିଛି ମୋର ସେଇଟା କ'ଣ ହୁଏ କି ଫାଟିଯାଏ ପତ୍ରଟା କାଟିଲା ବେଳେ। ମୋତେ କଇଁଚିରେ ସୁବିଧା ଲାଗେ, ମୁଁ ସେଥିପାଇଁ କରିଛି। ଦେଖନ୍ତୁ, ତାକୁ ଆମେ ଏମିତି ପଛପଟ ଆଉ ଆଗପଟ ଏମିତି କାଟି ନେବା। ଦେଇକି ତାକୁ ବଡ଼ ପତ୍ର ଗୁଡ଼ିକୁ ଆମେ 2 ଖଣ୍ଡ କରିବା, ଆଉ ବେଶୀ ବଡ଼ ପତ୍ର ହେଲେ ଆମେ 3 ଖଣ୍ଡ ବି କରିପାରିବା। ଏମିତି ମୁଁ ମୋର ଏଇ ସାଇଜ୍ରେ ମୁଁ ସବୁଗୁଡ଼ିକ ସାଇଜ୍ କରିକି କାଟି ନେଇଛି। ଆଉ ଯେଉଁ ବାକି ଅଛି, ତାକୁ ବି ମୁଁ ସାଇଜ୍ କରିକି କାଟିକି ନେଇ ଆସିବି। ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ କଟା ହେଇଯାଇଛି ପତ୍ର। ଏବେ ଆମେ ପୁରକୁ ବି ମୁଁ ଖୋଲିକି ନେଇ ଆସିଛି ଗୋଟେ ପ୍ଲେଟ୍କୁ। ଏବେ ଆମର 2 ଘଣ୍ଟା ଉପରେ ହେଇଗଲାଣି। ଏବେ ଆମେ ଗୋଟେ ଇଟିଲି ଛାଞ୍ଚ ନେବା। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେବା। ଦେଇକି ତାକୁ ଆମେ ଗ୍ୟାସ୍ରେ ବସେଇଦେବା ଇଟିଲି ଛାଞ୍ଚକୁ। ତାର ପାଣିକି ଗରମ ହେବା ପାଇଁ ଦେବା। ଏପଟେ ଆମେ ଯେଉଁ ପତ୍ର ନେଇଥିଲେ, ପତ୍ର ଆମେ ପାଣି ହାତ ହେଇକି ସେ ଯେଉଁ ବ୍ୟାଟରଟାକୁ ଆମେ ଦେବା ପତ୍ର ଉପରେ। ପତ୍ରକୁ ବି ଆମେ ଭିଜେଇକି ରଖିଦେବା, ନହେଲେ ଆମର ପିଠା ଭଲସେ ଉଠିବନି ଆଉ ଲାଗିଯିବ। ଏମିତି ଆମେ ତାକୁ ଲଗେଇବା। ମଝିରେ ମଝିରେ ଆମେ ପାଣି ହାତ ହେଉଥିବା। ତାପରେ ଆମେ ପୁରକୁ ତା'ର ମଝିରେ ଦେବା ଆଉ ଚାରିପଟରୁ ଆମେ ଛାଡ଼ିକି ଦେବା ବ୍ୟାଟରକୁ, କାହିଁକିନା ଆମର ସେଇଟା ଫୋଲ୍ଡ କଲା ପରେ ନା ସେଇଟା ଟିକେ ବାହାରକୁ ବାହାରି ଆସିବ। ଏଇ ଦେଖନ୍ତୁ, ମୁଁ କେମିତି କରିଛି। ମୁଁ ଆପଣଙ୍କୁ ଆଉ ଗୋଟେ ବି କରିକି ଦେଖାଉଛି। ମୋର ଇଟିଲି ଛାଞ୍ଚରେ ଏଇଟା ସିଝେଇବାର ଅଛି, ମୁଁ ସେଥିପାଇଁ ଇଟିଲି ଛାଞ୍ଚରେ ଦେଇଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଏମିତି ଆମେ ଚାରିପଟରୁ ଲଗେଇଦେବା। ଚାରିପଟ ଟିକେ ଫାଙ୍କା ରଖିବା। ତାପରେ ଆମେ ପୁରକୁ ମଝିରେ ଦେଇଦେବା। ଦେଇକି ଆମେ ତାକୁ ଦୁଇ ହାତରେ ଏମିତି ଫୋଲ୍ଡ କରିକି ଟିକେ ଚାପି ଚାପି ଦେବା, ଆମର ପିଠଉ ଯେମିତି ଲାଗିଯିବ। ମୁଁ ଦୁଇଟା କରିଛି। ଏବେ ମୁଁ ସବୁଗୁଡ଼ିକ କରିକି ନେଇକି ଆସିଛି। ଏବେ ଆମେ ଯିବା ଗ୍ୟାସ୍ରେ, ଦେଖିବା ଆମର ଯେଉଁ ଇଟିଲି ଛାଞ୍ଚ ଯେଉଁ ବସିଥିଲା। ଦେଖନ୍ତୁ, ବାମ୍ଫ ବାହାରିଲାଣି ଆମ ପାଣିରୁ। ଏଥିରେ ଆମେ ଦେଇଦେବା। ପ୍ରଥମେ ଛୋଟ ଛାଞ୍ଚଟିକୁ ଦେବା। ତାପରେ ଆମେ ବଡ଼ ଛାଞ୍ଚରେ ଆଉ ଯେଉଁ ଆମେ କରିକି ରଖିଥିଲେ, ସେଗୁଡ଼ିକ ଏମିତି ଦେଇଦେବା। ସାଇଜ୍ କରିକି ଦେଇ ଦେଇକି ଆମେ ତା'ର ଢାଙ୍କଣାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଢାଙ୍କଣା ବନ୍ଦ କରିଦେଇଛି। ତାପରେ ଆମେ ତାକୁ 30 ମିନିଟ୍ ସିଝିବା ପାଇଁ ଦେବା। 30 ମିନିଟ୍ ପରେ ଆମେ ଚେକ୍ କରିବା। ଏ ଦେଖନ୍ତୁ, ବର୍ତ୍ତମାନ 30 ମିନିଟ୍ ହେଇଯାଇଛି। ମୁଁ ଗୋଟେ କଣ୍ଟା ଚାମଚରେ ତାକୁ ପୁରେଇଲି। ଦେଖନ୍ତୁ, ମୋର ବିଲକୁଲ ବି ଲାଗିନି ପିଠଉ। ତାମାନେ ଆମର ପିଠା ପୁରା ପରଫେକ୍ଟ ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଆମର 20-25 ମିନିଟ୍ ହେଇଯାଇଛି। ଆମର ଥଣ୍ଡା ହେଇଗଲାଣି ପିଠା। ଆମେ ତାକୁ ଖୋଲି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଖୋଲି ନେଇଛି ଏମିତି ପ୍ଲେଟ୍ରେ। ଏବେ ମୁଁ ଆପଣଙ୍କୁ ତାକୁ ଖୋଲିକି, ତା'ର ପତ୍ର ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠା ପୁରା ପତ୍ରରୁ ପୁରା ବାହାରିକି କେତେ ସୁନ୍ଦର ବାହାରି ଯାଇଛି, କାହିଁକିନା ଆମେ ପାଣି ଦେଇଥିଲେ ନା ପତ୍ରରେ। ତେଣୁ କେତେ ସୁନ୍ଦର ନରମ ଆଉ ଥୁଲଥୁଲିଆ ହେଇଛି। ଏମିତି ଆପଣ ସବୁ ମନେ ରଖିକି କଲେ ଆପଣଙ୍କ ପିଠା ବି ପୁରା ଏମିତି ନରମ ହେବ। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି ଖୋଲିକି। ଦେଖନ୍ତୁ, ଆଜି ପାଇଁ ତାହେଲେ ରହୁଛି। ପୁଣି ଆସିବା ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।